ଆଜି ଘୋଷଯାତ୍ରାରେ ମହାପ୍ରଭୁ ଯିବେ ଗୁଣ୍ଡିଚା ଘର ରାଜରାସ୍ତାରେ ପବିତ୍ର ଯାତ୍ରାମାନଙ୍କ ମଧ୍ୟରୁ ବିଶ୍ୱର ସର୍ବପୁରାତନ ଯାତ୍ରା ହେଉଛି ଘୋଷଯାତ୍ରା ଏହି ଯାତ୍ରା ହଜାର ହଜାର ବର୍ଷର ପୁରୁଣା ଯଦିଓ ଏହାର ଉତ୍ପତ୍ତି ସ୍ଥଳ ଓଡ଼ିଶା କିନ୍ତୁ ଆଜି ବିଶ୍ୱର କୋଣ ଅନୁକୋଣରେ ଅପୂର୍ବ ସମାରୋହର ସହିତ ଆଧ୍ୟାତ୍ମିକ ଭାବଧାରା ସହିତ ପାଳିତ ହେଇ ଆସୁଅଛି ଭାରତ ବାହାରେ 1967 ମସିହାରେ ପ୍ରଥମେ ନ୍ୟୁୟର୍କ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ତାଙ୍କ ଶିଷ୍ୟମାନଙ୍କ ସହିତ ଶ୍ରଦ୍ଧାଳୁମାନଙ୍କୁ ନେଇ ସେଠାରେ ଆରମ୍ଭ କରିଥିଲେ ସେହିପରି ଲଣ୍ଡନଠାରେ ମଧ୍ୟ 1969 ପ୍ରଭୁପାଦଙ୍କ ସହାୟତାରେ ପ୍ରଥମେ ଆରମ୍ଭ ହୋଇଥିଲା ସେହିଦିନ ଠାରୁ ପ୍ରତି ବର୍ଷ ଲଣ୍ଡନରେ ଏହି ଏହା ଅନୁଷ୍ଠିତ ହେଇ ଆସୁଅଛି 2019 ଏହାର 50 ବର୍ଷ ସେଠାରେ ପୂର୍ତ୍ତି ହେଇଥିଲା ଲଣ୍ଡନରେ ଏହା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଦ୍ଵାରା ମହା ସମାରୋହର ସହିତ ଅନୁଷ୍ଠିତ ହେଇ ଆସୁଅଛି ଲଣ୍ଡନରେ ହାଇଡ୍ ପାର୍କରେ 40 ଫୁଟ ବିଶିଷ୍ଟ 3 ରଥ ଦୃଷ୍ଟିଗୋଚର ହୁଏ ଶ୍ରଦ୍ଧାଳୁମାନଙ୍କ ଦ୍ଵାରା ନିର୍ମିତ 3 ରଥ ଟାଣି ନୃତ୍ୟ ଗୀତ ଉତ୍ସାହ ଉଦ୍ଦୀପନା ସହିତ ଶ୍ରଦ୍ଧାଳୁମାନେ ପାଳନ କରନ୍ତି ଠିକ ପୁରୀର ରଥଯାତ୍ରା ପରି ଲଣ୍ଡନରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ରଥ ପଥ ପରିଷ୍କାର କରିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥାନ୍ତି ଭଜନ କୀର୍ତ୍ତନ ଶ୍ଳୋକ ମାଧ୍ୟମରେ ଗଗନ ପବନ ନିନାଦିତ ହୋଇଥାଏ ସେଠାରେ ମଧ୍ୟ ସଶସ୍ତ୍ର ପୋଲିସ ପଇଁତରା ମାରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି ଟ୍ରାଫାଲଗାର ସ୍କୋୟାରରେ ଏହି ଯାତ୍ରାର ପରିସମାପ୍ତି ଘଟେ ରଥ ନିକଟକୁ ଯାଇ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରନ୍ତି ଟ୍ରାଫାଲଗାର ସ୍କୋୟାରରେ ଏହି ପ୍ରସାଦ ମାଗଣାରେ ଶ୍ରଦ୍ଧାଳୁମାନଙ୍କୁ ଯୋଗାଇ ଦିଆଯାଏ ଏହି ଘୋଷଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନରେ ନିମଜ୍ଜିତ ରହି ଏବଂ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ବିସ୍ତୃତ ଭାବେ ଜାଣିବାକୁ ଇଚ୍ଛୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ସେଠାରେ ଏ ସମ୍ବନ୍ଧୀୟ ପୁସ୍ତକ ବିକ୍ରିର ମଧ୍ୟ ଆୟୋଜନ ଦେଖିବାକୁ ମିଳେ ଯଦିଓ ଗତ 2 ବର୍ଷ ସେଠାରେ ରଥଯାତ୍ରା ଅନୁଷ୍ଠିତ ହେଇ ନଥିଲା ତେବେ ଚଳିତ ବର୍ଷ ଏହା ସେପ୍ଟେମ୍ବର 4 ତାରିଖରେ ଅନୁଷ୍ଠିତ ହେବା ସ୍ଥିରୀକୃତ ହେଇଛି ଝାରସୁଗୁଡା ଜିଲ୍ଲାର ତାଲମୁଣ୍ଡା ଗାଁର IIT ଖରଗପୁରର ଏମଟେକ୍ ଡିଗ୍ରୀ ଧାରି ଲଣ୍ଡନରେ ଏକ ବହୁଦେଶୀୟ କମ୍ପାନୀରେ ଅବସ୍ଥାପିତ ଶ୍ରୀ ଶିବାଶିଷ ନାୟକ ଗତ 15 ବର୍ଷ ହେବ ସେଠାରେ ରଥଯାତ୍ରା ଆୟୋଜନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ହୋଇଛନ୍ତି ତାଙ୍କର ଏହି ଉତ୍ସର୍ଗୀକୃତ ଅବଦାନ ନିମିତ୍ତ ସତର୍କ TV ଟିମ୍ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ।